দিন পালটাবারা দীর্ঘ শহে ছবিশ বর্ষের ব্যবধান পরে দেখব এভাবে বিরল মহাজাগতিক দৃশ্য এপ্রিল আঠ তারিখে পৃথিবী এবং সূর্য মধ্যে চন্দ্র গতি করু এ ছাই যুগ কানাডা আমেরিকা মেক্সিকো এবং উত্তর আমেরিকার কিছু ভাগের ଦୃଶ୍ୟମାନ ହେବ ଦୀର୍ଘତମ ସୂର୍ଯ୍ୟପରାଗ ଏପ୍ରିଲ ଭାରତରେ ଦେଖାଯିବ ନାହିଁ ବୋଲି ଜଣାପଡ଼ିଛି ପ୍ରତି ଅଠର ମାସରେ ଥରେ ପୃଥିବୀର କୌଣସି ନା କୌଣସି ଅଞ୍ଚଳରେ ସୂର୍ଯ୍ୟପରାଗ ହେଉଥିଲେ ବି ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ ଅନୁଭୂତ ହେବା ଏକ ବିରଳ ମହାଜାଗତିକ ଘଟଣା କୌଣସି ନିର୍ଦ୍ଦିଷ୍ଟ ସ୍ଥାନରେ ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ ଦୃଶ୍ୟମାନ ହେବା ପାଇଁ ଶହେ ବର୍ଷରୁ ଅଧିକ ସମୟ ଲାଗିଥାଏ ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ ବେଳେ ସୂର୍ଯ୍ୟଙ୍କ ବାହ୍ୟ ବଳୟ ବା କରୋନାକୁ ଛାଡି ବାକି ଅଂଶ ଘୋଡାଇ ହୋଇଯାଇଥାଏ ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ ବେଳେ ଆକାଶ ଅନ୍ଧକାରଚ୍ଛନ୍ନ ହୋଇ ଗୋଧୁଳିର ଭ୍ରମ ସୃଷ୍ଟି କରିଥାଏ ପର୍ଯ୍ୟବେକ୍ଷକ ମାନେ ଦିନରେ ସୂର୍ଯ୍ୟଙ୍କ କରୋନା ସମେତ ଦେଖିପାରିବେ ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ ଦୃଶ୍ୟମାନ ହେଉଥିବା ଅଞ୍ଚଳର ସାଧାରଣ ଲୋକେ ମଧ୍ୟ ସ୍ୱତନ୍ତ୍ର ଉପକରଣ ସହାୟତାରେ ଏସବୁ ଦେଖିପାରିବେ ଦୀର୍ଘ ସମୟ ଧରି ଦୃଶ୍ୟମାନ ହେବାକୁ ଥିବା ଏହି ମହାଜାଗତିକ ଘଟଣା ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଦୁଇ ହଜାର ଶହେ ପଚାଶ ମସିହା ପର୍ଯ୍ୟନ୍ତ আশ্যমান হব না বলে মহাকাশ বিজ্ঞানী মানে তবে দুই হাজার সতেরো মশায় সম্পূর্ণ সূর্যপরাক হয়ে বি এপ্রিল আঠ তার সূর্যপর সময় অবধি এবং দৃশ্যমানতা অধিক রম পর্যায়ের অন্তর্ভুক্ত করা যাই এই অভূতপূর্ব ঘটনা বৈজ্ঞানিক অনুসন্ধান স্বতন্ত্র সুযোগ প্রদান করব